ସେ ସ୍ୱାବଲମ୍ବୀ, ଅନେକ ମହିଳାଙ୍କ ପାଇଁ ପ୍ରେରଣା। ଦଶରୁ ଉର୍ଦ୍ଧ ପରିବାରକୁ ଚଳାଉଛି ଶୁଭମାଚାର। ବର୍ଷକୁ କରୁଛନ୍ତି 40 ଲକ୍ଷ ଟଙ୍କାର ବେପାର। ବଡ଼ ପାହାଡ଼ ଘେରା କୋରାପୁଟ ଜିଲ୍ଲା ଜୟପୁର ସହରର ମଞ୍ଜୁଳା ପାତ୍ର, ଖଟା ମିଠା ଆଚାରରେ ଭରା ତାଙ୍କ ଶୁଭମ ଆଚାର କାରଖାନା, ଯେଉଁଠି ତିଆରି ହୁଏ 42 ପ୍ରକାରର ଭଳିକି ଭଳି ଆଚାର। ଆମ୍ବଠାରୁ ଆରମ୍ଭ କରି ଲେମ୍ବୁ, ପଣସ, ଅଦା, ଲଙ୍କାର ସୁସ୍ୱାଦ ଆଚାର, ଯାହାକୁ କିଣିବା ପାଇଁ ବଢ଼େ ଲୋକଙ୍କ ଭିଡ଼। କେବଳ କୋରାପୁଟ ଜିଲ୍ଲାରେ ନୁହେଁ, ଅନ୍ୟ ଜିଲ୍ଲାମାନଙ୍କରେ ରହିଛି ଶୁଭମ ଆଚାର ବ୍ୟବସାୟ। 20 ବର୍ଷ ତଳେ ମାତ୍ର 100 ଟଙ୍କାର ପୁଞ୍ଜି ଲଗାଇ ଘରେ ଆଚାର ପ୍ରସ୍ତୁତ ଆରମ୍ଭ କରିଥିଲେ ମଞ୍ଜୁଳା। ମଞ୍ଜୁଳାଙ୍କ ଦୀର୍ଘ ବର୍ଷର ସଂଘର୍ଷ ତାଙ୍କୁ ଦେଇଛି ଜଣେ ସଫଳ ଆଚାର ବ୍ୟବସାୟୀର ପରିଚୟ। କୁଟୀର ଶିଳ୍ପରେ ପରିଣତ ହେବା ସହ ଏବେ ବାର୍ଷିକ 40 ଲକ୍ଷ ଟଙ୍କାର କାରବାର କରୁଛନ୍ତି। ଏହି ଶିଳ୍ପ ଦ୍ୱାରା ମଞ୍ଜୁଳାଙ୍କ ପରିବାର ଆତ୍ମନିର୍ଭରଶୀଳ ହେବା ସହ 10ରୁ ଉର୍ଦ୍ଧ୍ୱ ପରିବାରକୁ ଜୀବିକା ଯୋଗାଇବାରେ ସଫଳ ହୋଇଛନ୍ତି। ମୁଁ ପ୍ରଥମରେ ଛୋଟ କିରାନ ଦୋକାନ କରିଥିଲି, ଆଉ ମୋ ସ୍ୱାମୀ ସେବା ପେପର ମିଲ୍ରେ ଜବ୍ କରୁଥିଲେ। ସେବା ପେପର ମିଲ୍ର ଡାଉନ୍ ହେବା ଫଳରେ ଆମେ ଖାଇବା ପାଇଁ କେମିତି କରିବୁ ବୋଲି ଭାବିକି ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଏହି ସାହାଯ୍ୟ ନେଲି। ପ୍ରଥମରେ ଘରେ ଅଳ୍ପ ଆଚାର କଲି, ସେଇଟା ଲୋକଙ୍କୁ ଖୁଆଇବା ପରେ ସେମାନଙ୍କର ପସନ୍ଦ ହେଲା, ପସନ୍ଦ ହେଲା ପରେ ବ୍ୟବସାୟରେ ପରିଣତ କଲି। ମୋ ପରିବାରର ସୁବିଧା କଲି, ତା ସହିତ ଗୋଟେ 10 ଜଣଙ୍କୁ ଖଣ୍ଡେ ମୁଁ ସେମାନଙ୍କର ପରିବାର ଚଳାଇବା ପାଇଁ ସୁବିଧା ଦେଇପାରିଲି। ଆଉ ଘର କାମ ସବୁ ସାରିକିନା ଏଇଠି ଆଚାର କାମ କରିବାକୁ ଆସୁଛୁ, ଆଉ ମାଉସୀ କରୁଛନ୍ତି, ତାଙ୍କ ପାଖରେ ଆମେ ଶିଖୁଛୁ, ଶିଖିକିନା 2 ପଇସା ରୋଜଗାର ମିଶା କରୁଛୁ। ତଟକା ପରିବା ଓ ଫଳରେ ତିଆରି ହୁଏ ଏହି ଆଚାର। ଆଚାରର ଦାମ ମଧ୍ୟ ବେଶ ସୁହାଇଲା ଭଳି, ତେଣୁ ସମସ୍ତଙ୍କୁ ଆକୃଷ୍ଟ କରେ ଶୁଭମ ଆଚାର। ଏହି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସରକାରଙ୍କର ସହାୟତା ଲୋଡ଼ିଛନ୍ତି ମଞ୍ଜୁଳାଙ୍କ ପରିବାର। ମଞ୍ଜୁଳା ଆହୁରି 10 ଜଣ ମହିଳାଙ୍କୁ ରୋଜଗାର ଦେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ମଞ୍ଜୁଳାଙ୍କ ସ୍ୱାମୀ। ଆମେ ଆଚାର ଯେଉଁ କରୁଛୁ, ଆମେ ସ୍ୱାବଲମ୍ବୀ ଅଛୁ ଏଥିରେ, ଆଉ ଆ ସହିତ ବି ଅନ୍ୟମାନଙ୍କୁ ବି ଆମେ ସ୍ୱାବଲମ୍ବୀ କରେଇ ପାରୁଛୁ। ଆପଣ ଦେଖିପାରୁଥିବେ ଗୋଟେ 5-6 ଜଣ ଶ୍ରମିକ ଏଠାରେ କାମ କରୁଛନ୍ତି, ସେମାନେ ନିଜର ଘର କାମ କଲା ପରେ ତାପରେ ତାଙ୍କର ବଳକା ସମୟ ଏଠି ଆସିକରି ଆଚାର ଶିଖୁଛନ୍ତି ଏବଂ ଆମର ସହଯୋଗ କରୁଛନ୍ତି, ସେମାନେ ବି 2 ପଇସା ରୋଜଗାର କରିପାରୁଛନ୍ତି। କୁଳି କାମ ଖରାପ ହେଲେ ବର୍ଷା ଭଲ ନାହିଁ କରବାର ହେଇଛି, ପାଣି ମିଶ ଭିଜବାର ହେଇଛି, ଏଇଟା ଘରେ ବସିକରି କରବାଟା ଭଲ ନାହିଁ, ବୁଢ଼ି ଲୋକ କାହା ଉପରେ ନିର୍ଭର ନ ହୋଇ ସେ ହୋଇଛନ୍ତି ଆତ୍ମନିର୍ଭରଶୀଳ, ଏହା ସହ ଅନ୍ୟମାନଙ୍କୁ ଦେଉଛନ୍ତି ରୋଜଗାର। ମଞ୍ଜୁଳାଙ୍କ ଆଚାରର ଯେଭଳି ରହିଛି ପ୍ରଶଂସା, ସେହିପରି ତାଙ୍କ ଆଚାରକୁ ମଧ୍ୟ ଅନେକ ପ୍ରଶଂସା କରାଯାଉଛି। କୋରାପୁଟ ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।